ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୁଟେ ବୋଲଗୁଲାନେ ଇଠୁ ନିରୁଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ଭୁଲିଆ ସମାଜ ତରଫୁ ଲକ୍ଷ୍ମୀ ପୂଜା ମହୋତ୍ସବ ପାଳନ କରାଯାଇଛି। ଇଏ ଉଦେ ଆଚ୍ ବରପାଲି ସୁରଜ କୁମାର ଦେବତା ସୁନ୍ଦରାକାଣ୍ଡର ରାମାୟଣ ଗାଇ କରି ହଜାର ହଜାର ଦେଖନ୍ ହାରିରେ ମନ୍କେ ମୋହିତ କରିପାରିଛନ୍। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ।